ନମସ୍କାର ବନ୍ଧୁଗଣ। ସତ୍ୟ ଯୁଗର କଥା। କଦମ୍ବ ଓ କାଦମ୍ବିନୀ ଥିଲେ ଭାଇ ଭଉଣୀ, ବାପା ମା ଛେଉଣ୍ଡ। କଦମ୍ବକୁ 7 ବରଷ ଓ କାଦମ୍ବିନୀକୁ 9 ବରଷ ହୋଇଥାଏ। ବାପା ମା ଆରପାରିକୁ ଚାଲିଗଲା ପରେ ଦୁନିଆ ଏମାନଙ୍କୁ ଅନ୍ଧାର ଦିଶିଲା। କେହି ତାକୁ ନିଜର କରିବାକୁ ଆଗେଇ ଆସିଲେ ନାହିଁ। ଭାରି କଷ୍ଟରେ ଏମାନେ ଦିନ କାଟିଲେ, ହେଲେ ଭିକ ମାଗିଲେନି। ସ୍ଥାନୀୟ ମନ୍ଦିରକୁ ଯାଇ ଦେବନୀତି ପାଇଁ ମନ ବଳାଇଲେ। କଦମ୍ବ ଦେବନୀତି ପାଇଁ ନିତିଦିନ ଫୁଲ ସଂଗ୍ରହ କରେ ଓ କାଦମ୍ବିନୀ ଦେବନୀତି ପାଇଁ ଜଳ ସଂଗ୍ରହ କରେ। ଏମାନଙ୍କ ଦେବନୀତିରେ ଭାରି ସନ୍ତୁଷ୍ଟ ଥିଲେ ଦେବତା। ଦେବତାଙ୍କ ଆଶୀର୍ବାଦ ସଦାବେଳେ ସେମାନଙ୍କ ଉପରେ ରହିଥିଲା। ସେମାନେ ଶୀତ କାକର ଖରା ବର୍ଷା ସହି ସହି ସେଇ ମନ୍ଦିରରେ ପଡ଼ି ରହିଲେ। ସେଇଠୁ ଯାହା ମିଳେ ଖାଇ ପିଇ ଦିନେ ବିତାଉଥିଲେ। ଦେବନୀତିରେ ନିଜ ନିଜକୁ ସମ୍ପୂର୍ଣ୍ଣ ନିଯୋଗ କରିଥିବାରୁ ସେମାନେ ଦୁଃଖ କ'ଣ ଜାଣୁନଥିଲେ। ଏମାନଙ୍କ ପ୍ରତି ଭଗବାନଙ୍କ ଦୟା ହେଲା। ଭଗବାନ ଏମାନଙ୍କୁ ନିଜ ପାଖକୁ ନେଇ ଆସିଲେ। ଭଗବାନଙ୍କ ନିକଟରେ ଏମାନଙ୍କର ଦିନ ବହୁ ସୁଖରେ ବିତି ଯାଉଥାଏ। ଦେବାଦେବୀଙ୍କ ସେବା ନିମନ୍ତେ ମନ ତାଙ୍କର ବ୍ୟାକୁଳ ହୋଇ ଉଠୁଥିଲା। ଏହିପରି ଦିନ ବିତି ଚାଲିଲା। ଦିନେ ସେମାନେ ଭଗବାନଙ୍କୁ ନିଜ ମନ କଥା କହିଲେ। ଆଶ୍ଚର୍ଯ୍ୟ ହେଲେ ଭଗବାନ। ସ୍ୱର୍ଗ ସୁଖ ବି ଏମାନଙ୍କୁ ଭଲ ଲାଗୁନାହିଁ। ଏମାନେ ମର୍ତ୍ତ୍ୟରେ କେତେ ଦୁଃଖ ପାଇଛନ୍ତି, ତଥାପି ମର୍ତ୍ତ୍ୟ ଲୋକଙ୍କୁ ଯିବା ପାଇଁ ଅସୀମ ଆଗ୍ରହ। ସେଦିନ ଏମାନଙ୍କୁ ଉଣ୍ଡି ଭଗବାନ ପ୍ରସନ୍ନ ବଦନରେ ଥିବା ସମୟରେ କଦମ୍ବ କାଦମ୍ବିନୀ ଅତି ଉତ୍କଣ୍ଠାର ସହିତ ବିମ୍ରମ ସ୍ୱରରେ ଭଗବାନଙ୍କୁ ପୁଣି ଥରେ ମନ କଥା ବ୍ୟକ୍ତ କଲେ। ନୀରବ ରହିଥିଲେ ଭଗବାନ। ଏମାନଙ୍କ ପ୍ରତି ଦୟାରେ ବିଗଳିତ ହୋଇଯାଉଥିଲା ତାଙ୍କ ହୃଦୟ। ଭାବୁଥିଲେ ବିଚରା, ଏମାନେ ପିଲାଦିନେ କେତେ ଦୁଃଖ ଭୋଗୁଥିଲେ। ଏଣୁ ଏମାନଙ୍କୁ ଆଉ ଦୁଃଖ ଭୋଗ କରିବାକୁ ଦେବି ନାହିଁ। ଏମାନେ ଖାଲି ସୁଖ ଭୋଗିବେ, ସମସ୍ତଙ୍କ ଦୁଃଖ ଲାଘବ କରିବେ, ସମସ୍ତଙ୍କ ମନରେ ଶାନ୍ତି ଓ ଆନନ୍ଦ ଖେଳାଇବେ। ଏକଥା ଭାବି ନୀରବ ରହିଯାଇଥିଲେ ଭଗବାନ। ଭଗବାନ ନୀରବତା ଦେଖି ଏମାନେ ଆଉ ଭଗବାନଙ୍କୁ ବିରକ୍ତ କରିବାକୁ ମନ ବଳାଇଲେ ନାହିଁ। ଫେରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ଭଗବାନ କହିଲେ, କଦମ୍ବ, ତୁମେ ନିଝୁମ ବର୍ଷାରେ ଫୁଲ ହୋଇ ଫୁଟି ସମସ୍ତଙ୍କ ମନରେ ଶାନ୍ତି ଓ ଆନନ୍ଦ ଖେଳାଇବ। ତୁମ ଭୁରୁ ଭୁରୁ ଗନ୍ଧରେ ସାରା ପରିବେଶ ମହକି ଉଠିବ ଏବଂ ମଣିଷ ଯେତେ ଦୁଃଖରେ ଥିଲେ ବି ତୁମ ପ୍ରତି ଆକୃଷ୍ଟ ହୋଇଯିବେ। ଦ୍ୱାପର ଯୁଗରେ ମୁଁ ଶ୍ରୀକୃଷ୍ଣ ଅବତାରରେ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେବି ଓ ତୁମ ସୁଗନ୍ଧ ଆରୋହଣ କେବଳ ମୋତେ ଝୁରି ହେବ ଓ ମୋତେ ପାଇବା ପାଇଁ ଅତି ବ୍ୟଗ୍ର ଓ ବ୍ୟାକୁଳ ହୋଇ ପଡ଼ିବ। କାଦମ୍ବିନୀକୁ ଡାକି କହିଲେ, ତୁମେ ବର୍ଷା ଋତୁ ଆସିଲେ ଆକାଶରେ ମେଘମାଳା ହୋଇ ଘୋଟି ରହିବ ଓ କଳାହାଣ୍ଡିଆ ମେଘ ହୋଇ ପୃଥିବୀରେ ବର୍ଷିଯିବ। ସାଗର ତଟିନୀ ପୃଥିବୀ ଆକାଶ ଘୁମନ୍ତ ବର୍ଷା ଏକାକାର ହୋଇଯିବ। ଜଳଜୀବମାନେ ଆନନ୍ଦରେ ବିଚରଣ କରିବେ। ଚଷା ଭାଇ ଆନନ୍ଦରେ ଚାଷ କାମ କରିବ। ସବୁଜ ଓଢ଼ଣାରେ ଢାଙ୍କି ହୋଇଯିବ ପ୍ରକୃତି। ଗ୍ରୀଷ୍ମ ଝାଞ୍ଜିରେ ବ୍ୟତିବ୍ୟକ୍ତ ମଣିଷ ଅପାର ଆନନ୍ଦ ଲାଭ କରିବେ। ଈଶ୍ୱର ଭକ୍ତମାନେ ଶ୍ରାବଣ ମାସରେ ପବିତ୍ର ତଟିନୀମାନଙ୍କୁ ନୂଆବର୍ଷ ଜଳ ନେଇ ଈଶ୍ୱର ମସ୍ତକରେ ଅର୍ପଣ କରି ଅସୀମ ଈଶ୍ୱର କୃପା ଲାଭ କରିବେ। ବର୍ଷା ଋତୁ ଅପସରିଗଲା ପରେ ତୁମେମାନେ ପୁଣି ମୋ ନିକଟକୁ ଫେରି ଆସିବ। ବାସ୍ତବରେ ସେଇଆ ହିଁ ହେଲା। ବର୍ଷା ଋତୁ ଆସିଲେ କାଦମ୍ବିନୀ ଆକାଶରେ ଘୋଟି ରହିଥାଏ ଓ କଳାହାଣ୍ଡିଆ ମେଘ ହୋଇ ବର୍ଷିଯାଏ। ଏଣୁ କାଦମ୍ବିନୀର ଅନ୍ୟ ନାମ ମେଘମାଳା। ନଈ ନାଳ ବର୍ଷାରେ ଜଳ ପୂର୍ଣ୍ଣ ହୋଇଯାଏ। ସବୁଜ ଗଛଲତା ଫସଲଜାଇ ହୋଇଯାଏ। ପୃଥିବୀ ଠିକ୍ ସେହିପରି ନିଝୁମ ବର୍ଷାରେ କଦମ ଫୁଲ ଫୁଟି ମହମହ ବାସିଯାଏ। ମନକୁ ଆକର୍ଷଣ କରେ। ସମସ୍ତ ଖୁସିରେ ମନୋହର ହୋଇଯାଆନ୍ତି। ଯଦି ଏ କାହାଣୀ ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ମୋତେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।